ଗୋଟେ ଜବରଦସ୍ତ ତାଳି ହଉ ସେବା ଯୋଗାଉଛନ୍ତି ଏବଂ ବାରବାଟୀ ଫେଷ୍ଟିଭାଲକୁ ଆସନ୍ତା ବର୍ଷ ଆହୁରି ତେଣୁ ଆମେ ସମସ୍ତେ କୃତଜ୍ଞ ଥ୍ୟାଙ୍କ ୟୁ ସୋ ମଚ୍ ସାର୍ ସ୍ଥିତିକଣ୍ଠ ଦାସ ମହୋଦୟଙ୍କୁ ଅନୁରୋଧ କରିବି ସେ ନ୍ୟାୟାଧୀଶ ଶ୍ରୀଯୁକ୍ତ ରଘୁବୀର ଦାସଙ୍କୁ ବିଗ୍ କ୍ଲାପ୍ ବହୁତ ବହୁତ ଧନ୍ୟବାଦ ସାର୍ ଏବଂ ଅନୁରୋଧ କରୁଛି ଆମର And dance the radiant skin that clothes it. The dancer's feet and expression vibe with the musician's voice and fingers, both keeping hectic pace with each other. In this non-antagonistic conflict, both the dancer and the musician prove to be more than a match for each other. I will try my best. They merge to create the purest dance form. Come to the next, the following item is a pure dance presentation. निराकार ओंकार मूलम तुरीयम गिरा ज्ञान गोतीतमीशम गिरीशम शौरम गभीरम मनोभूत कोटि प्रकाशे शरीरम ଫେଷ୍ଟିଭାଲ 22 ବର୍ଷରେ ପହଞ୍ଚିଛି ଆପଣମାନଙ୍କ ଶ୍ରଦ୍ଧା ଆଉ ସହସ୍ନେହ ଭିତରେ ଏଥର ବାରି ଫାଷ୍ଟ ଫେଷ୍ଟିଭାଲ ଏକ ନୂତନ ରୂପ ନେଇଛି କେବଳ ନୃତ୍ୟ ଉତ୍ସବ ସହିତ ଆମେ ଏଥିରେ ସାମିଲ କରିଛୁ ଲିଟରେଚର ସାହିତ୍ୟ ଉତ୍ସବ ତାପରେ ଚଳଚ୍ଚିତ୍ର ଉତ୍ସବ ଫେସନ୍ ଆଉ ଫ୍ୟୁଜନ୍ ଉତ୍ସବ ସର୍ବୋପରି କଳା ଉତ୍ସବ ସର୍ବଭାରତୀୟ ସ୍ତରର କଳାକାରମାନେ ଆର୍ଟିଷ୍ଟମାନେ ଚିତ୍ରଶିଳ୍ପୀମାନେ ବିଶେଷ ଭାବରେ ଏହି ଉତ୍ସବକୁ ପ୍ରମୁଖ କରିଛନ୍ତି ସମୃଦ୍ଧ କରିଛନ୍ତି ଆଉ ଆପଣମାନଙ୍କୁ ଅନୁରୋଧ ନିଶ୍ଚୟ ଆସିବେ କଳା ପ୍ରଦର୍ଶନ ଦେଖିବେ ନୃତ୍ୟ ସଙ୍ଗୀତ ଶୁଣିବେ ଆଉ ଆମକୁ ଭଲ ପାଇବେ।